ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଜୋରଜାର ମୂଳକତାର ଆଉ ପରଘରେ ମଙ୍ଗଳବାର ଭରି ବେସରକାରୀ ଚାଷ ଜମିରେ ଚାଲିଛି ସରକାରୀ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ମୁହଁ ଖୋଲିରେ ଦିଆଯାଉଛି ମାଡ଼ ଓ ଜୀବନରୁ ଉଡ଼ାଇ ଦେବାକୁ ଧମକ। ପୋଲିସ ତହସିଲଦାର ଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗକୁ ଜଣାଇଥିଲେ ମଧ୍ୟ ସରକାର ସାଜିଛନ୍ତି ନିରବ ଦ୍ରଷ୍ଟା। ଶେଷରେ ନିରାଶ ହୋଇ ସମ୍ପୃକ୍ତ ବିଭାଗ ଆଗରେ ପିଲାଛୁଆ ଧରି ଧାରଣାରେ ବସିଛନ୍ତି ପୀଡ଼ିତଙ୍କ ଚାଷୀ ଓ ପରିବାର। ଦେଖିବା ରିପୋର୍ଟ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବଡ଼ଖିରିଠାରେ ବେସରକାରୀ ଚାଷ ଜମିରେ ଚାଲିଛି ସରକାରୀ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା। ଏହି ରାସ୍ତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଏବେ ଚାଲିଛି ଗଣ୍ଡଗୋଳ। ମାମଲା ଥାନା ତହସିଲଦାର ଏବଂ କୋର୍ଟ ଯାଏଁ ଗଲାଣି, ହେଲେ ରାତି ଅଧରେ କାମ ଚାଲୁଥିବା ବେଳେ ନା ରହୁଛନ୍ତି ଠିକାଦାର, ନା ରହୁଛନ୍ତି ବିଭାଗୀୟ ଅଧିକାରୀ, ଆଉ ପ୍ରତିବାଦ କଲେ ମିଳୁଛି ମାଡ଼। ଆମେ ଯାହା ଚାହିଁବୁ ତାହା କରିବୁ, ପୋଲିସ ଆମର, ପ୍ରଶାସନ ବି ଆମର, ଏପରି କହି ସ୍ଥାନୀୟ ବିନୋଦ ସାମଲ ନାମକ ଏକ ଯୁବକ କିଛି ଯୁବକକୁ ପ୍ରୋତ୍ସାହନ ଦେଇ ଏହି ଗଣ୍ଡଗୋଳକୁ ଖୋରାକ ଯୋଗାଉଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ବିନୋଦକୁ ଯୋଗାଯୋଗ କରିପାରୁ ସେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ଏଇ ଅଫିସ ଆଜ୍ଞା ଅର୍ଡର ଦେଇକିରି ଆମ ନିଜ ଜମି ଉପରେ ରାସ୍ତା ଜବରଦସ୍ତି ନେଇଯାଉଛନ୍ତି। ଜୋର ଜବରଦସ୍ତି କିରି ଆମେ ଯେତେ ପ୍ରକାର କମ୍ପ୍ଲେନ୍ କରିଛୁ ତା କେହି ଶୁଣୁନାହାନ୍ତି ଆମ କଥା। ପ୍ରଥମେ ଆସି ଯେଉଁ ଏସ୍ ଡି ଓ ଥିଲା ତାଙ୍କୁ ଡାକି ନେଇଥିଲି, ମୁଁ କହିଲି ଆମ ଜମିରେ କାହିଁକି ଆପଣ ଗାଡ଼ି ପୁରେଇ ସଫା କଲେ ନା? ମୁଁ ଜାଣିନି, ମୁଁ ଫୋନ୍ କରେ କିଏ ପୁରେଇଛି, ଫୋନ୍ କଲେ ତାଙ୍କର ଯେ ଗାଡ଼ି ପୁରେଇଲା ବାଲା, ସିଏ କହିଲା ସେଠି ପାଖ ଲୋକ କହିଲେ ଆମେ ପୁରେଇ ଦେଇଥିଲୁ ନା? ପାଖ ଲୋକ କହିଲେ ବି କ'ଣ ତୁମେ ପୁରେଇଦେବ? ସେଠି ପଚାରି କହିଲେ ତୁମେ ଯା, ତୁମର ସେଠି ଗାଡ଼ିରେ ପଶିବନି। କହିଲି କାହିଁକି ସେଠି ରାସ୍ତା ଆପଣ କଲେ? ଆମର ଯେଉଁ ପ୍ରଥମେ ପାଦ ଚଲା ରାସ୍ତା ସେଠି ଥିଲା, କାହିଁକି ଗାଡ଼ି ପୁରେଇଲେ? ଆପଣ ଚାଲନ୍ତୁ କାଲି ସେଠି ଫିଲ୍ଡ ଉପରେ ଯିବେ, ମୁଁ ଦେଖିବି। ମୁଁ ଡାକି ନେଲି ସାଙ୍ଗରେ, ଦେଖିଲେ କହିଲେ ଏଇଟା ଭୁଲ କଥା, ଏ ଭୁଲଟା କରୁଛନ୍ତି, କେବେ ହେଲେ ଆମେ ଏଠି ପୁରେଇବୁ ନାହିଁ। ତାପରେ ଚାରି ମାସ ପରେ ଫେରି ଧାନ କଟା ଆରମ୍ଭ ହେଲା, ଫେର କାମ ଆରମ୍ଭ କଲେ। ସେଠି ମୁଁ ଅଫିସ୍କୁ ଆସିଲି, ମୁଁ ଅଫିସ୍ରେ ଆସି କହିଲି, ମୁଁ କହିଲି ସାର୍ ଫେର କ'ଣ ଆମ ଜମିରେ କାମ ଆରମ୍ଭ ହେଲାଣି? ନା ନାଇଁ, କାମ ତ ସେଠି ହେବା କଥା ନୁହେଁ, କେମିତି କଲେ? ସେଠୁ ଆଉ ଶୁଣିଲେନି, କିନ୍ତୁ କାମ ଆଗେଇ ଚାଲିଲେ। ଏବେ ମୋର ଦାବି ହେଉଛି ମୋ ଜମି ମୋତେ ଫେରେଇ ଦିଆଯାଉ, ମାଟି ଯେଉଁ ଡିପାର୍ଟମେଣ୍ଟ ପକେଇ ସେ ଡିପାର୍ଟମେଣ୍ଟ ମାଟି କାଢ଼ିକି ଏଠୁ ଆଣୁ। ଆମର ବିଲ ଉପରେ ସେ ଗୋଟେ ହିଡ଼ ଥିଲା, ସେଠି ରାସ୍ତା ନାହିଁ କି ଆର୍ ଡି ରୋଡ଼ର ସେଠି କିଛି ନାହିଁ, ସେଇଟା ଆମର ଗୋଟେ ହିଡ଼ ଥିଲା, ହିଡ଼ ଉପରେ କିଛି ରାସ୍ତା ଛଡ଼ା ହେଇଥିଲା, ସେମାନେ ଚଳୁଥିଲେ। ଏବେ ଜୋର ଜବରଦସ୍ତି କରି ମାରଧର କରି ସେଠି ରାସ୍ତା କରୁଛନ୍ତି, ଆମକୁ ପଚାରିବାର ନାହିଁ, ଆମକୁ କିଛି କହିବାର ନାହିଁ, ଜୋର ଜବରଦସ୍ତି ରାସ୍ତା କରୁଛନ୍ତି। ଯେତେବେଳେ ଆମେ ଅବରୋଧ କରିଛୁ ସେଠି ଆମକୁ ମାରଧର କରୁଛନ୍ତି। କାଲି ଆସିକିରି ରାସ୍ତାରେ ଖେଳେଇଲା ସମୟରେ ଆମ ପିଲା ଆସିକିରି ଠିଆ ହୋଇଛନ୍ତି, ତାଙ୍କ ସହିତ ଝଗଡ଼ା କରିନାହାନ୍ତି କି ପାଟିତୁଣ୍ଡ କରିନାହାନ୍ତି, ସେମାନେ ପିଲାକୁ କୋଦାଳ ଆଉ କୋଡ଼ି ବା ଯେଉଁ ଟାଙ୍ଗିଆ ଧରି ଠେଙ୍ଗାବାଡ଼ି ଧରି ଟେକା ଭୁସା ଫୋପାଡ଼ି କୋଦାଳ ଦେହରେ ଛଅ ସାତ ଜଣ ତାକୁ ହାଣିବାକୁ ଯାଇଥିଲେ। ସେଇଟା ଓଆଇସି କହିଥିଲେ ଯେ ସେମାନେ ଯେତେବେଳେ କାମ ହେଉଛି, ଯେତେବେଳେ ଆମେ ଡାକିବାକୁ ଯାଉଛୁ କାମ କରୁଛନ୍ତି, ଯେମିତି ଆସିକିରି ଏଠି ପୋଲିସ ପହଞ୍ଚୁଛନ୍ତି ସେତେବେଳକୁ ସେମାନେ ପଳେଇ ଯାଉଛନ୍ତି। ସେଥିପାଇଁ ଓଆଇସି କହିଲେ ଆମେ ତ ଗଲାବେଳକୁ ସେ ଜାଗାରେ କେହି ନାହାନ୍ତି, ଆପଣ ମିଛ କଥା କହୁଛନ୍ତି ନା? ତାହେଲେ ଆଗ ଗୋଟେ ଭିଡ଼ିଓ କଲିଂ କରି ଛାଡ଼ନ୍ତୁ, ହେଉଛି କି ନାହିଁ। ଓଆଇସି କହିବା ସତ୍ତ୍ୱେ ଆମେ ଏଠି ଭିଡ଼ିଓ କଲିଂ କରି ପିଲା ଆସି ଛାଡ଼ିବାକୁ ଯାଇଥିଲା। ତେବେ ଏନେଇ ପୋଲିସ ତହସିଲଦାର ଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗକୁ ଜଣାଇଲେ ମଧ୍ୟ ସମସ୍ତେ ନିରବ ଦ୍ରଷ୍ଟା ସାଜିଥିବା ବେଳେ ଶେଷରେ ନିରାଶ ହୋଇ ସମ୍ପୃକ୍ତ ବିଭାଗ ଆଗରେ ପିଲାଛୁଆ ଧରି ଧାରଣା ଦେଇଛନ୍ତି ପୀଡ଼ିତ ଚାଷୀଙ୍କ ପରିବାର। ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଆମେ ଏହା ଜାଣୁଛୁ ଯେ ବଡ଼ଖିରି ଗ୍ରାମରେ ଆର୍ ଡି ଡିପାର୍ଟମେଣ୍ଟ ତରଫରୁ PMGUIC ସ୍କିମ୍ରେ ଗୋଟେ ରାସ୍ତା କାମ ଚାଲିଛି ଏବଂ ସେଥିରେ ସେ ରାସ୍ତା କାମରେ କିଛି ବ୍ୟକ୍ତିଗତ ଲୋକଙ୍କର ପ୍ଲଟ୍ ଉପରେ ରାସ୍ତା ହେଉଛି ବୋଲି କିଛି ଲୋକ ଅଭିଯୋଗ କରୁଛନ୍ତି। ତେଣୁ ସେହି କ୍ରମରେ ସେହି ରାସ୍ତା କାମ ଗତକାଲି କରିବାକୁ ଚେଷ୍ଟା କରାଯାଉଥିବା ବେଳେ କିଛି ଲୋକ ଯାଇକି ତାଙ୍କ ଯେଉଁମାନେ ଜମି ମାଲିକମାନେ ଅଛନ୍ତି ସେମାନେ ଯାଇ ପ୍ରତିବାଦ କରିବାରୁ କିଛି ଅନ୍ୟ ଏକ ସାହିର କିଛି ଲୋକ ଆସି ସେମାନଙ୍କ ସହିତ ଝଗଡ଼ା ଝାଟି ଏବଂ ଧସ୍ତାଧସ୍ତି ହୋଇଛନ୍ତି ଏବଂ ତା ଫଳରେ ଜଣଙ୍କର ମୋବାଇଲ ଫୋନ୍ ଏବଂ ଜଣଙ୍କର ମୋଟରସାଇକେଲ ଛଡ଼େଇ ନେଇଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଆମେ ପ୍ରଥମେ ଏ ସଂକ୍ରାନ୍ତରେ କନ୍ସର୍ନ ଆର୍ ଡି ଡିପାର୍ଟମେଣ୍ଟର ଇଞ୍ଜିନିୟର ଏବଂ କନ୍ସର୍ନ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ତାଙ୍କ ସହିତ ପଚରା ଉଚରା ସରିଲା ପରେ ଇନକ୍ୱାରୀ ସରିଲା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇଟା ସେମାନେ ଆମକୁ ଦେଇଥିଲେ, ତାଙ୍କର ଲେଟର ଦେଇଥିଲେ, ତାପରେ ଆମର ସେଇଟା ପ୍ରୋସେସିଂ ଚାଲିଛି, ମାନେ ଥାନାରେ ବି କ'ଣ କେସ୍ ଫେକାସ୍ ହେଇଛି ମୁଁ ଯାହା ଶୁଣିଛି। ଆଉ ତାକୁ କଣ୍ଟ୍ରାକ୍ଟରକୁ ମନା କରାଯାଇଥିଲା ଯେ କାମ କ'ଣ ଡିସାଇଡ଼ ନହେଲା ପର୍ଯ୍ୟନ୍ତ କାମ ବନ୍ଦ କରିବା ପରେ ନାହିଁ। ଆମର ସେମିତିଆ ଯଦି ଯେଉଁଠି ଇଏ ରହୁଛି
ସେ ଡିସ୍ପ୍ୟୁଟ୍ ଜାଗା ଯେଉଁଠି ରହୁଛି ଆମେ କନ୍ଭିନ୍ସ କରିକି ଲୋକଙ୍କୁ ଯଦି କନ୍ଭିନ୍ସ କରିକି କରାଉଛୁ, ଯଦି ନ ହେଉଛି ସେଇଟା ଛାଡ଼ି ଦେଉଛୁ ଆମେ। ଏଠି କ'ଣ କନ୍ଭିନ୍ସ ଆଗରୁ କରିଥିଲେ? ନାଇଁ ଆମେ କରୁନୁ, ସେଟା ଆମେ କିଛି ଇଏ କରୁନୁ। ସେଥିପାଇଁ ତା କାମଟା ବନ୍ଦ, ଯେତେବେଳେ ଲୋକ କମ୍ପ୍ଲେନ୍ କଲେ ଆମେ ତା କାମଟା ବନ୍ଦ କରୁଛୁ। ନାଇଁ ନାଇଁ ସେପଟ ମାନେ ଯେଉଁଟା ତାଙ୍କର ଇଏ ଯେଉଁଟା ଅଛି ଡିସ୍ପ୍ୟୁଟ୍, ସେ କାମଟା ଟୋଟାଲି ଏବେ ବନ୍ଦ ଅଛି। ତେବେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କହିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କୁ ନ୍ୟାୟ ମିଳିବ। କଟକ ଜିଲ୍ଲା ସାଲେପୁରରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, ଏଲ୍ଆଇନ୍ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନଲା ବ୍ଲକର ମଣ୍ଡେଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥିବା ଦହଲ ଏବଂ ଦୋରାପୁଜର ଗ୍ରାମବାସୀମାନେ ଏକ ସଭା ଆୟୋଜନ କରିଛନ୍ତି। ଏ ସଭାରେ ଦୁଇଖଣ୍ଡ ଗାଁର ସମସ୍ତ ଜନସାଧାରଣ ମହିଳାମାନେ ଉପସ୍ଥିତ ରହି ଗାଁର ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, ପରିବେଶ ସୁରକ୍ଷା ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଅସୁବିଧା ତଥା ଅନେକ ସମସ୍ୟା ଉପରେ ସରକାରଙ୍କ କିମ୍ବା ରାଜନେତାମାନଙ୍କର ଦୃଷ୍ଟି ପଡ଼ୁନଥିବା କହିଛନ୍ତି। ଭୋଟ୍ ବେଳେ ସମସ୍ତଙ୍କର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ୍ ସରିଗଲେ କାହାର ଦର୍ଶନ ନାହିଁ। ଏ ବିଷୟରେ ଏକ ଅଭିଯୋଗ ପତ୍ର ଲେଖି ଜିଲ୍ଲାପାଳ ବିଡିଓ ଗ୍ରାମବାସୀଙ୍କୁ ଦେବେ। ଏହାପରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ ତେବେ ଭୋଟ୍ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜ୍ଞା ଆମର ଦୁଇଟା ଗାଁ ମିଶିକରି ଯେ ସମସ୍ତେ ଗୋଟେ ବଡ଼ ବିରାଟ ସାଧାରଣ ସଭା କରବାର ତାର କାରଣ ହେଉଛି ଯେ ଆମର ସବୁଠାରୁ ମୁଖ୍ୟ ସମସ୍ୟା ହେଲା ରାସ୍ତା ସମସ୍ୟା। ଆଉ କିଛି ସରକାରୀ ଯେନ୍ ମୌଳିକ ସୁବିଧା ସୁଯୋଗରୁ ବି ଆମେ ବଞ୍ଚିତ, ତ କିନ୍ତୁ ରାସ୍ତା ହେଉଛି ଆମର ସବୁଠାରୁ ମେନ୍ ସମସ୍ୟା, ଯାହାଦ୍ୱାରା କି ଆମେ ଦୀର୍ଘ 60 ବର୍ଷ ହେଲା ଯେ ସରକାରକେ ଜଣେଇ ଆସୁଛୁ, ରାଜନେତାମାନଙ୍କୁ ଜଣେଇ ଆସୁଛୁ, ପ୍ରଶାସନକେ ଜଣେଇ ଆସୁଛୁ, କିନ୍ତୁ ତାର କିଛି ସୁଫଳ ଆମେ ନେଇ ପାଇପାରିବା। 2019-18 ବି ଇଟା ସାଲ୍ ହେଇଗଲା ବି ଆମର କିଛି ସୁବିଧା ନେଇ ହେଇପାରିଲା ରୋଡ଼ ରାସ୍ତା ଲାଗି। ଆମକୁ କେମିତି କରି ଆମର ରାସ୍ତା ଟିକେ ହେଇଗଲା ବୋଲେ ଆମର ଯେତିକି ଅଛି ଆମର ଦହଲ ଦୁରାପର ଆମର ପରିବାର ଆମର ସଚେତନ ଲାଗି ଜୀବ ରକ୍ଷା ସୁରକ୍ଷା ଲାଗି ପାଇଁ, ତାପରେ କାଣା ହେଉଛି କେମିତି ଆମର ଯେତିକି ଛୁଆପିଲା ଯେତେବେଳେ ସ୍କୁଲ ଗଲା ପରେ ବର୍ଷା ଦିନ ପାଣି ଯେତେବେଳେ ବର୍ଷିଗଲା ଇଆଡ଼େ ଗଲେ ନ ଛେକୁଛେ, ଇଆଡ଼େ ଗଲେ ଛିପୁଲ ଛେକୁଛେ, ତାପରେ 7-8 କିଲୋମିଟର ଆମର ଯେତେବେଳେ ନର୍ଲାକେ ବ୍ଲକ୍କେ ଯିବାକେ ଆମକେ 10 କିଲୋମିଟର ଲାଗୁଛେ। ରାସ୍ତାଘାଟ ଅସୁବିଧା ଆମର ଗାଁନେ, ସେଥିର୍ ଲାଗି ସବୁ ଦୁଇଖଣ୍ଡ ଗାଁ ଲୋକ ମିଶିକରି ଆମେ ଏଇଟା ମିଟିଂ କରୁଛୁ। ଜଣେଇଥିଲୁ କିଏ ବି ନେଇ ଶୁଣିବା ଆମର କଥା, ଆଜି କେ ଏତେ 20 ବର୍ଷ ବି ଗଲା ଇଲେକ୍ସନ୍ ଏତେଟା ଗଲା ବି କିଏ ନେଇ ଶୁଣିବା, ସେଥିର୍ ଲାଗି ଆମେ ଏଇଟା ଦୁଇଖଣ୍ଡ ଗାଁ ଲୋକ ମିଶିକରି ରାସ୍ତାଘାଟର ଲାଗି ଏଇଟା କରୁଛୁ। ନିଶ୍ଚିତ ଭାବରେ ଆପଣଙ୍କର କଥା ସ୍ୱାଗତ ଯୋଗ୍ୟ, କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଯେ ଅଞ୍ଚଳ ପ୍ରତି ଲୋକଙ୍କୁ ଯେଉଁଭଳିଆ ଦୃଷ୍ଟି ଦେବା କଥା ନିର୍ବାଚିତ ପ୍ରତିନିଧିମାନେ ଦେଇନାହାନ୍ତି, ଏବଂ ଏଇ ଅଞ୍ଚଳରେ ପାନୀୟ ଜଳ କଥା କହିଲେ ମୁଁ ତ ଦେଖିଛି ଏ ଅଞ୍ଚଳ ବୁଲିଲା ଭିତରେ ନନ୍ ଇରିଗେଟେଡ୍ ଲ୍ୟାଣ୍ଡ 80% ଅଛି, ଯେଉଁଟାକି ଆମେ ପ୍ରାଧାନ୍ୟ ଦେବୁ ଯେ ନର୍ଲା ନିର୍ବାଚନ ମଣ୍ଡଳୀ 80% ଯେଉଁ ଲ୍ୟାଣ୍ଡ ଅଛି ସେଠି ଜଳସେଚନ କିପରି ଭାବରେ ହେଇପାରିବ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ ରାମପୁରରେ ଗୋଟେ ସବ୍ ଡିଭିଜନ ଡିମାଣ୍ଡ ରଖିବି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିପଳ ବ୍ଲକର ଦେମାଳ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଦେମାଳ ଗାଁର ମଙ୍ଗୁଳି ମଳିକଙ୍କ ପୁଅ ନବୀନ ମଳିକ, ଯାହାର ବୟସ 7 ବର୍ଷ, ଦ୍ୱିତୀୟ ଶ୍ରେଣୀର ଛାତ୍ର, ଓ ଝିଅ ଲିଜା ମଳିକ 4ଥ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ବାଲିସାହି ପୋଖରୀରେ ଭାଇ ଭଉଣୀ ଗାଧୋଇଥିବା ବେଳେ ଗୋଡ଼ ଖସିଥିବାରୁ ପୋଖରୀରେ ବୁଡ଼ିଯାଇ ଭାଇ ନବୀନର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ଲିଜା ଅଳ୍ପକେ ବର୍ତ୍ତିଯାଇଛନ୍ତି। ଆଜି ଦିନ 12ଟା ସମୟରେ ଭାଇ ଭଉଣୀ ସାଙ୍ଗ ହୋଇ ପୋଖରୀକୁ ଗାଧୋଇ ଯାଉଥିବା ବେଳେ ଭାଇର ଗୋଡ଼ ଖସିଥିବାରୁ ପାଣିରେ ବୁଡ଼ିଯିବା ଦେଖି ଭଉଣୀ ଭାଇକୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ବୁଡ଼ିଯାଇଥିଲା। ସେ ସମୟରେ ପୋଖରୀରେ ଗାଧୋଉଥିବା ଗ୍ରାମର ଜଣେ ମହିଳା ଲିଜାଙ୍କୁ ଉଦ୍ଧାର କରିଥିଲେ। ମହିଳା ଜଣଙ୍କ ଗ୍ରାମର ଲୋକମାନଙ୍କୁ ଜୋରରେ ପାଟି କରି ଡାକିବାରୁ ଗ୍ରାମବାସୀ ମିଶି ନବୀନଙ୍କୁ ପୋଖରୀରୁ ଖୋଜାଖୋଜି କରି ନ ପାଇବାରୁ ପୋଖରୀରେ ଜାଲ ପକାଇଥିଲେ। ନବୀନ ଜାଲରେ ପଡ଼ିବା ପରେ ସଙ୍ଗେ ସଙ୍ଗେ ଆଳି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ନବୀନଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଆଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପରି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅଧୀନସ୍ଥ ଖଣ୍ଡିଆ ଫାଣ୍ଡି ଅଞ୍ଚଳରେ ରସିକନଗର ଗ୍ରାମର 74 ବର୍ଷୀୟ ବୃଦ୍ଧ ଶିକ୍ଷକଙ୍କ ପରିବାର ଆତ୍ମାହୁତି ଦେବା ନେଇ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାକୁ ଏକ ଲିଖିତ ଭାବେ ରାଜକନିକା ଥାନା ଅଧିକାରୀଙ୍କ ଜରିଆରେ ଜଣାଇଛନ୍ତି। ଅଭିଯୋଗ ମୁତାବକ ନିଜ ଭିଟାମାଟିରୁ ଦୀର୍ଘ 5 ବର୍ଷ ହେବ ବିନା ଦୋଷରେ ନିର୍ବାସିତ ଦଣ୍ଡ ଭୋଗୁଛନ୍ତି। ଆଜି ପରଠାରୁ ଆଗାମୀ 7 ଦିନ ମଧ୍ୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ 31-3-2019 ଭୁବନେଶ୍ୱରର ଲୋୟର ପିଏମ୍ଜିଠାରେ ସପରିବାର ଆତ୍ମାହୁତି ଦେବେ। ଆଇନଗତ ଉଚିତ ପଦକ୍ଷେପ ନେଇ ଆତ୍ମାହୁତି ଦେବା ରକ୍ଷା କରିବାକୁ ପୋଲିସ ଡିଜିଙ୍କୁ ଶିକ୍ଷକଙ୍କ ପରିବାର ଆକୁଳ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ପଳାଶ ପଙ୍ଗା ଫାଣ୍ଡି ଅନ୍ତର୍ଗତ ମାରାଜା ଛକ ନିକଟରେ ବାଇକ୍କୁ ଧକ୍କା ଦେଇଛି ଟ୍ରକ୍, ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ଖବର ଅନୁଯାୟୀ ଦିନ 1 ଘଟିକା ସମୟରେ ବାଇକ୍ ଯୋଗେ 3 ଜଣ ଯାଉଥିବା ବେଳେ ଯୋଡ଼ାରୁ କେନ୍ଦୁଝର ଅଭିମୁଖେ ଆସୁଥିବା ଲୁହାପଥର ବୋଝେଇ ଟ୍ରକ୍ ବାଇକ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ସାଥିରେ ଥିବା 2 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ମୃତକ ଜଣକ ଯୋଡ଼ା ବ୍ଲକ ଅନ୍ତର୍ଗତ ସିଲିଜୁଡ଼ି ଗ୍ରାମର ନୃସିଂହ ଲୋହର ଓ ସେହି ଗ୍ରାମର ଜିତି କାଚର ପୂର୍ତ୍ତ କାଚର ଗୁରୁତର ହୋଇଥିବା ଜଣାପଡ଼ିଛି।
ସେପରି ଘଟଗାଁ ଥାନା କୁସୁମପୁର ନିକଟରେ କାର୍ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ କାର୍ଟି ରାସ୍ତାକଡ଼ ଗଛରେ ଧକ୍କା ଦେବା କାରଣରୁ ଦୁର୍ଘଟଣା ଘଟିଛି। ମୃତ ଯୁବକ ଘଟଗାଁ ବ୍ଲକ ବିଜେଡି ନେତା ବିକ୍ରମ ଜେନାଙ୍କ ପୁଅ ଅମ୍ଳାନ ଅଂଶୁମାନ ଜେନା ବୋଲି ଜଣାପଡ଼ିଛି। ଜାମପୁସରୁ ଘଟଗାଁ ଫେରିବା ସମୟରେ ଟାୟାର ଫାଟିଯିବା କାରଣରୁ କାର୍ଟି ଭାରସାମ୍ୟ ହରାଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଗକୁ ଆସୁଛି ସାଧାରଣ ନିର୍ବାଚନ ଆଉ ଏହି ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାନସଭା ଓ ଲୋକସଭାର ଟିକେଟ୍ ଘୋଷଣା କରାଯାଇଛି। କିନ୍ତୁ ଏହି ଟିକେଟ୍ ଘୋଷଣା ପରେ ଆରମ୍ଭ ହୋଇଛି ଏବେ ଅସନ୍ତୋଷ। ବହୁ ସ୍ଥାନରେ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା କର୍ମୀଙ୍କୁ ଟିକେଟ୍ ମିଳୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲା କାର୍ଯ୍ୟାଳୟରୁ ରାଜ୍ୟ କାର୍ଯ୍ୟାଳୟ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତାଲା ମଧ୍ୟ ପକାଇଛନ୍ତି। ଆଜି ଟିକେଟ୍ ଘୋଷଣା ପରେ ପାଟଣା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଆସି କେନ୍ଦୁଝର ବିଜେପି ଜିଲ୍ଲା କାର୍ଯ୍ୟାଳୟ ଭଙ୍ଗାରୁଜା କରିଛନ୍ତି। ଏହା ସହ କାର୍ଯ୍ୟାଳୟରେ ତାଲା ମଧ୍ୟ ପକାଇଛନ୍ତି। ଜିଲ୍ଲା ନେତାଙ୍କ ସହ ଜିଲ୍ଲା ପ୍ରଭାରୀ ଟିକେଟ୍ ବଣ୍ଟନରେ ଅନିୟମିତତା କରିବା ସହ ଟଙ୍କା କାରବାର ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟର ମଙ୍ଗ ଧରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି କର୍ମୀ। ତାଙ୍କର କୌଣସି କିଛି ଇଏ ନାହିଁ, କୌଣସି ମିଟିଂରେ ଗୋଟେ ଲୋକକୁ ଡାକିକିରି ଆଣିପାରନ୍ତି ନାହିଁ। ସେ ତାଙ୍କର ପାଖରେ ଜଣେ କହିଲେ ଜଣେ ବି ଲୋକ ନାହାନ୍ତି। ସେ ଏକୁଟିଆ ହିଁ ଆସନ୍ତି ମିଟିଂକୁ। ତାଙ୍କର କେତେଜଣ ଚେଲା ଚାମୁଣ୍ଡା ଦୁଇ ଚାରି ଜଣ ଅଛନ୍ତି, ସେଇମାନଙ୍କୁ ନେଇକିରି ସେ ବୁଲନ୍ତି ଯେମିତି କୋଇଲି ବସାରେ କାଉ ଅଣ୍ଡା ଦିଏ ସେଇଭଳିଆ ତାଙ୍କର କାମ। ଆମର ଅଖିଳ ନାୟକ ଟିକେଟ୍ ପାଇବା ଦରକାର, ଏଇଟା ଆମ ନିହାର୍ଯ୍ୟ ଦାବି। ପାର୍ଟି ଅଫିସରେ ଆଜ୍ଞା ଭଙ୍ଗାରୁଜା ଏଇଥିପାଇଁ ହେଇଛି ଆଜ୍ଞା, ଦୀର୍ଘ 19 ବର୍ଷ ହେଲା ଆଜ୍ଞା ବିଜେପି ଆଜ୍ଞା ଆମର ସରକାରକୁ ଆସିପାରୁନି। ନରେନ୍ଦ୍ର ମୋଦି ଅମିତ ଶାହ ଆସିକି ଆଜ୍ଞା ଏଠି ଭାଷଣ ମାରୁଛନ୍ତି 120+ ମିଶନ ବୋଲି ଆଜ୍ଞା, କିନ୍ତୁ ଆମର ଏଇ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କମିଟି ଆମର ଯିଏ ବି ଅଛନ୍ତି ଯେଉଁମାନେ ବି ଅଛନ୍ତି ଯେଉଁମାନଙ୍କର କାର୍ଯ୍ୟକଳାପ ଆଜି ଆଜ୍ଞା ଏ ଲୋକ ସାମ୍ନାରେ ଆଜ୍ଞା ଖୋଲିଯାଇଛି ଆଜ୍ଞା, ସେମାନେ ଆଜ୍ଞା ପଇସା ନେଇକି ଆଜ୍ଞା ଟିକେଟ୍ର ଦଲାଲି କରୁଛନ୍ତି ଆଜ୍ଞା। କର୍ମୀମାନେ ଯେଉଁ କ୍ୟାଣ୍ଡିଡେଟ୍କୁ ପସନ୍ଦ କରୁଛନ୍ତି, ଯେଉଁ ପ୍ରାର୍ଥୀକୁ ନିଜର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବା କଥା ଆଜ୍ଞା, ସେ ଲୋକକୁ ଆଜ୍ଞା ମାନେ ଆଜ୍ଞା ପାର୍ଟି ଆଜ୍ଞା ପଇସା ନେଇକି ଆଜ୍ଞା ମାନେ ତାଙ୍କୁ ସୁଯୋଗ ଦେଉନାହାନ୍ତି ଆଜ୍ଞା। ଏ ପାର୍ଟିକୁ ମାନେ ଅବହେଳିତ କରାଯାଇଛି, ଏଠି ଗୁରୁତ୍ୱ ଦିଆଯାଉନି, ଯାହାକୁ ପାର୍ଟି ଦେବା କଥା ଟିକେଟ୍ ସେଇଟା ଦେଉନାହାନ୍ତି ସେମାନେ। ସେଇ ଅଖଣ୍ଡାକୁ ଦାବି କରୁଛନ୍ତି ଏଠି ଆମେ ସମସ୍ତେ, ଯିଏକି ମାନେ ପୁରା ଦଳଟାକୁ ଠିକ ବୁଝୁଛନ୍ତି ସିଏ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଖବର 8 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।